ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ହାପି ନ୍ୟୁ ଇୟର୍ ସମସ୍ତଙ୍କୁ। ଆଉ ଗୋଟେ ବ୍ଲଗ୍କୁ ସ୍ୱାଗତ। ଦେଖିପାରୁଥିବେ, ମୁଁ ଆଜି ଭୋଜିକୁ ଆସିଛି ନ୍ୟୁ ଇୟର୍ ପାଇଁ। ତ ମୁଁ ଏଠି ପ୍ରଥମେ ଗୁପଚୁପ୍ ଖାଇଦେଲି। ତାପରେ ଦେଖିପାରୁଥିବେ କଫି, ଆମର କଫି ଆଇଟମ୍ ଥିଲା, ତ ବହୁତ ଟେଷ୍ଟି ଲାଗୁଥିଲା। କଫି ପିଇଦେଲି। ତାପରେ ମୋତେ ଟିକେ ବହୁତ ବଢ଼ିଆ ସ୍ମେଲ୍ ଆସିଲା, ଚାଟ୍ ସ୍ମେଲ୍। ମୁଁ କହିଲି, "ଭାଇ, ମୋ ପାଇଁ ଗୋଟେ ସ୍ପେଶାଲ୍ ଚାଟ୍ ବନୁଅ, ଯେଉଁଟାକି ପାମ୍ପଡ଼ି ଚାଟ୍।" ତ ସେ ଭାଇ ମୋ କଥା ମାନି ତ ମୋ ପାଇଁ ଗୋଟେ ସ୍ପେଶାଲ୍ ଚାଟ୍ ବନେଇଲେ, ଯେଉଁଟାକି ପାମ୍ପଡ଼ି ଚାଟ୍। ଚାଟ୍ ଯେମିତି ଥିଲା, ତ ତା'ର ଟେଷ୍ଟ ବି ଆହୁରି ବହୁତ ଭଲ ଥିଲା। ମୁଁ ଏବେ ଖାଇଦେଲି। ଖାଇସାରିଲା ପରେ ତାପରେ ଯାଇକି ଦେଖିଲା ବେଳକୁ ସମସ୍ତେ ବସିକି ଏଠି ଗପ ମାରୁଛନ୍ତି। ତ ମୁଁ କ'ଣ, ମୁଁ ଭାବିଲି ଯେ ମୁଁ ବି ଟିକେ ଏନ୍ଜୟ କରେ। ତ ଦେଖିପାରୁଥିବେ, ମୁଁ ବି ଟିକେ ଏନ୍ଜୟ କଲି। ତାପରେ ଏଇ ଯେଉଁ ଛୋଟ ଛୁଆ ଦଳ, ବାପରେ, ସେ ଯାହା ହେଉଛନ୍ତି, ଛାଡ଼ନ୍ତୁ, ତାଙ୍କ କଥା ନ କହିବା ହିଁ ଭଲ। ତାପରେ ଏମିତି ସବୁ ପ୍ରୋଗ୍ରାମ୍ ଜାରି ରହିଲା। ସମସ୍ତେ ସମସ୍ତଙ୍କ ପ୍ରତିଭା ଦେଖେଇଲେ। ତ ଶେଷରେ ମୁଁ କ'ଣ କରିବି, ତ ମୁଁ ବି ଟିକେ ମୋ ପ୍ରତିଭା ଦେଖେଇଦେଲି। ତ ସମସ୍ତେ ବହୁତ ଖୁସି ହେଇଯାଇଥିଲେ। ତ ଯେଉଁଟାକି ସବୁ ମାଆ ମାନେ ଥିଲେ, ମାଆମାନଙ୍କ ପାଇଁ ଥିଲା। ତ ଦେଖିପାରୁଥିବେ, ମୁଁ ବି ଟିକେ ଏନ୍ଜୟ କରିଦେଲି। ତାପରେ ଏଠି ଆସିଲା ବେଳକୁ ସମସ୍ତେ ଏଠି ବସିକି ଗପ ମାରୁଛନ୍ତି। ତ ଚାଲନ୍ତୁ, ଆମେ ଖାଇବା ଏବେ ବର୍ତ୍ତମାନ। ତ ଏଠି ଦେଖିପାରୁଥିବେ, ସମସ୍ତେ ଆସିକି ଏକାଠି ହେଇଯାଇଛନ୍ତି। ପ୍ରଥମେ ଟିକେ ଆମର ଫଟୋ ଉଠା ହେଲା। ତ ଫଟୋ ଉଠେଇ ସାରିଲା ପରେ, ଫଟୋ ନ ଉଠେଇଲେ କେମିତି ହେଇପାରିବ କି? ଯେହେତୁ ଆମର ଭୋଜି ହେଉଛି, ଏଠି ବି ଆମର ରୋଷେଇଆ ଭାଇ ରୋଷେଇ କରୁଛନ୍ତି। ତ ସରିନି ରୋଷେଇ। ଦେଖିପାରୁଥିବେ, ତାଙ୍କର ଫଟୋ ଉଠା ଲାଗି ରହିଛି। ତାପରେ ଚାଲନ୍ତୁ, ଆମେ ସମସ୍ତେ ମିଶିକି ଖାଇବା। ଦେଖିପାରୁଥିବେ, କେତେ ସାରା ଆଇଟମ୍ ହେଇଛି। ତ ଚାଲନ୍ତୁ, ଏନ୍ଜୟ କରିବା।